ଚାଲିଛି ପାର୍ବଣ ଋତୁ। ମା ଦୁର୍ଗାଙ୍କ ମେଲାଣି ପରେ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀଙ୍କ ଆଗମନରେ ମାଙ୍କ ପୂଜାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ସହର। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ଭୁବନେଶ୍ୱର ଖାରବେଳ ନଗରରେ ଦେଖିବାକୁ ମିଳିବ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଗଜଲକ୍ଷ୍ମୀ ପୂଜାକୁ ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦ ପୂଜା କମିଟି ଏହାକୁ କିପରି ଭାବରେ ସରସୁନ୍ଦର ଓ ଆକର୍ଷଣୀୟ ହୋଇପାରିବ ସେଥିପ୍ରତି ଦୀର୍ଘ 30 ବର୍ଷ ଧରି ମା ଗଜଲକ୍ଷ୍ମୀ ପୂଜାକୁ ସହଯୋଗ କରିବା ସହିତ ନିଜ ଦାୟିତ୍ୱ ନେଇ ସଫଳ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜୟ ଓଡ଼ିଶାର ପ୍ରତିଷ୍ଠାତା ତଥା ଯୁବ ନେତା ରୁଦ୍ର ସାମନ୍ତରାୟ। ତାଙ୍କ ଏବଂ ସହଯୋଗୀମାନେ ପ୍ରତିବର୍ଷ ଭଳି ଏ ବର୍ଷ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଶକ୍ତି ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅପରାଧ ଥାନାର ଏସିପି ଅଞ୍ଜନା ଚୌଧୁରୀ ଯୋଗ ଦେଇଥିବା ବେଳେ ବରିଷ୍ଠ ନାଗରିକମାନେ ସାଇବର ଠକରୀ କିଭଳି ଭାବରେ ମୁକ୍ତି ପାଇବେ ସେ ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ସୂଚନା ଦେଇଥିଲେ ଏବଂ ଡେପୁଟି ମେୟର ମଧ୍ୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରତିଭାମାନଙ୍କୁ ବିଭିନ୍ନ ପ୍ରକାର ସମ୍ମାନରେ ସମ୍ମାନିତ କରାଯିବା ସହିତ ଯଶୋଦା ମା ଫାଉଣ୍ଡେସନର ପ୍ରତିଷ୍ଠାତା ନିବେଦିତା ଲେଙ୍କାକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀ ଆଦିଗୁରୁ ପଙ୍କଚରଣ ଦାସଙ୍କ ବୋହୂ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଅଭିନେତ୍ରୀ ସୋଫିଆ ଆଲାମ, ପ୍ରସିଦ୍ଧ ନୃତ୍ୟଶିଳ୍ପୀ ସୁହାଗ ନଳିନୀ ଦାସ, ସୁହାର ପିଆର ଶୁଭଦର୍ଶିନୀ ମିଶ୍ର ଏବଂ ମାଗଣାରେ ପିଲାମାନଙ୍କୁ ପାଠ ପଢ଼ାଉଥିବା ରମାଦେବୀ ଦାସ, ରକ୍ତଦାନକାରୀ ବିଭିନ୍ନ ସମୟରେ ସହଯୋଗରେ ହାତ ବଢ଼ାଉଥିବା ନେତାଜୀ ଯୁବ ପରିଷଦକୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ ଯିଏ ପ୍ରତ୍ୟେକ ସମୟରେ ଏକ କ୍ଲବରେ ଲୋକମାନଙ୍କୁ ହସାଉଛନ୍ତି ସେଭଳି ଏକ କ୍ଲବ ରହିଛି ଏଲେନ୍ ଏକ୍ସରସାଇଜ୍ କ୍ଲବ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି ଏବଂ ଜୟ ଓଡ଼ିଶାର ପ୍ରତିଷ୍ଠାତା ରୁଦ୍ର ନାରାୟଣ ସାମନ୍ତରାୟ ଏଭଳି କାର୍ଯ୍ୟ ପାଇଁ ଉପସ୍ଥିତ ସମସ୍ତ ଲୋକମାନେ ପ୍ରଶଂସା କରିଥିଲେ। ଜୟ ଜଗନ୍ନାଥ, ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଯଶୋଦା ମା ଫାଉଣ୍ଡେସନ ଫାଉଣ୍ଡର। ଆଜି ଜୟ ଓଡ଼ିଶା ତରଫରୁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୋତେ ଏଠି ସମ୍ମାନିତ କରିବା ପାଇଁ ଡକାଯାଇଥିଲା। ଏଠି ସହଜି ଏଠି ଆଜି ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗଜଲକ୍ଷ୍ମୀ ପୂଜା ଚାଲିଛି, ଆଉ ଏଠି ଆଜି ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯେଉଁମାନଙ୍କର ପ୍ରତିଭା ଅଛି ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଉଛି। ଆଜି ଅଞ୍ଜନା ଟିଭି ସାଇବର କ୍ରାଇମ୍ର ହେଡ୍ ଅଛନ୍ତି, ସେ ବି ଆଜି ଆସିଥିଲେ ଏବଂ ସାଇବର କ୍ରାଇମ୍ ଉପରେ ବହୁତ କିଛି ସଚେତନ କରାଇଥିଲେ। ତା ଛଡ଼ା ଆମର ଡେପୁଟି ମେୟର ଅଞ୍ଜନତା କର ସେ ବି ଆସିଥିଲେ, ଆଉ ଆଜି ମୋତେ ବହୁତ ଭଲ ଲାଗିଲା। ଆଜି ମୋତେ ବି ଏଠି ଜାଗାରେ ଶକ୍ତି ସମ୍ମାନିତ କରିଥିବାରୁ ମୋତେ ବି ବହୁତ ଭଲ ଲାଗିଲା, ଏବଂ ଜୟ ଓଡ଼ିଶାର ଫାଉଣ୍ଡର ଅଛନ୍ତି ରୁଦ୍ରନାରାୟଣ ସାର୍ଙ୍କୁ ମୁଁ ବହୁତ ବହୁତ ମୋତେ ବହୁତ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଆଙ୍କର ତାଙ୍କର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ତାର ଉତ୍ତରୋତ୍ତର ଉନ୍ନତି। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।